ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଆପଣଙ୍କ ଜୀବନର ସଫଳତା ନିଜର ଭାବନା ଏବଂ ପ୍ରୟାସ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ସଫଳତା ଆପଣଙ୍କ ପାଖକୁ ଆସିବ। ସେହିପରି ସକାରାତ୍ମକ ଚିନ୍ତା କରନ୍ତୁ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ି ଚାଲନ୍ତୁ। ଆପଣ ସଫଳତା ନିଶ୍ଚୟ ପାଇବେ। ଆଜିର ପଞ୍ଚାଙ୍ଗ: 30 ନଭେମ୍ବର 2024, ଦିନ ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 3 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାସ୍ତି। ଆଜିର ଶୁଭବେଳା ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ତୈଳଯୁକ୍ତ ଏବଂ ଆମିଷଯୁକ୍ତ ଖାଦ୍ୟ ନିଷିଦ୍ଧ। ତେବେ ଜାଣିନେବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିଭଳି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ସୁଖମୟ ଦିନ ହେବ। ଆପଣ ନୂଆ ବିଚାର ଏବଂ ଯୋଜନାକୁ ଅଗ୍ରସର କରିବେ, ଯାହାଫଳରେ ବୃହତ୍ ସଫଳତା ମିଳିପାରେ। ଆତ୍ମବିଶ୍ୱାସ ଏବଂ ଦୃଢ଼ତା ଆପଣଙ୍କ ଉନ୍ନତିରେ ସାହାଯ୍ୟ କରିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଶୁଭ ସମୟ ଅଟେ। ଅନ୍ୟମାନଙ୍କ ସହ ସମ୍ପର୍କରେ ଗୁରୁତ୍ୱ ଦେବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଅନୁଭବ ଏବଂ ଉପକ୍ରମ ଆପଣଙ୍କୁ ନୂଆ ଅବସର ଦେବ। ଏକ ନୂଆ ପ୍ରକଳ୍ପର ଆରମ୍ଭ କିମ୍ବା ପୂର୍ବରୁ ଯୋଜନାକୁ ଅନୁଷ୍ଠାନ କରିବାର ଯଥାଯଥ ସମୟ ଅଟେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା ଲାଭକାରୀ ହେବ। ସହଯୋଗୀମାନଙ୍କ ସହ ସମ୍ବନ୍ଧ ଭଲ ରଖନ୍ତୁ। ଯଦି ଆପଣ କୌଣସି ଜବ୍ରେ ଅଛନ୍ତି, ତେବେ ଅଧିକାରୀମାନଙ୍କ ପ୍ରଶଂସା ମିଳିବ। ପରିବାରରେ ଖୁସିର ମୁହୂର୍ତ୍ତ ସୃଷ୍ଟି ହେବ। ଜୀବନସାଥୀଙ୍କ ସହ ଜଣାଶୁଣା କାମରେ ଲାଗି ପଡ଼ିଲେ ସମ୍ପର୍କଟା ମିଠା ରହିବ। ପରିବାରରେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କ ସହ ଦୀର୍ଘ ଆଲୋଚନା କରି ନୂଆ ସମାଧାନ ଆଣିପାରିବେ। ନିଜ କୌଶଳ ଦ୍ୱାରା ସଂସାରରେ ଏକ ସନ୍ତୁଷ୍ଟ ପରିବେଶ ତିଆରି କରିବାରେ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ଥିର ରହିବ। ତେବେ ବଡ଼ ବିନିଯୋଗ କିମ୍ବା ଅପେକ୍ଷା କରାଯାଇଥିବା ଲାଭକୁ ସଫଳତାର ସହ ଉପଲବ୍ଧ କରିପାରିବେ। ଯଦି କୌଣସି ନୂଆ ଲାଭଦାୟକ ଯୋଜନାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଭଲ ଅଭିବ୍ୟକ୍ତି ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସ୍ଥିର ରହିବ। ଆପଣ ଆହାର ଓ ବ୍ୟାୟାମରେ ସମତା ରଖିବାର ଚେଷ୍ଟା କରନ୍ତୁ। ମାନସିକ ଶାନ୍ତି ପାଇଁ ଧ୍ୟାନ କିମ୍ବା ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 5। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ ରଙ୍ଗ। ଆପଣ ଦୁର୍ଗା ଦେବୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ କିଛି ଜନ୍ତୁମାନଙ୍କୁ ଜଳ ଏବଂ ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବ।